ଆଜି ଆମେ ବନେଇବା ଚକୁଳି, ଇଟଲି, ଦୋସା ସହ ଖାଇବା ପାଇଁ ବାଦାମ ଚଟଣି। ଏଥିପାଇଁ ମୁଁ ଏଠି ଗୋଟେ ମୁଠା ବାଦାମକୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବି। ବାଦାମ ଟିକେ ଥଣ୍ଡା ହେଇଗଲେ ତାକୁ ଗୋଟେ ବୋଲ୍କୁ କାଢ଼ି ନେବା। ତାପରେ ହାତରେ ଏମିତି ଘଷି ଚୋପା ସବୁକୁ ଅଲଗା କରିନେବା। ଏବେ ଦେଖନ୍ତୁ, ଚୋପା ସବୁ ଭଲ ଭାବରେ ଅଲଗା ହେଇଯାଇଛି। ଏବେ ଏଥିରେ 2 ଚାମଚ ବୁଟ ଡାଲି ଦେବା। ବୁଟ ଡାଲିକୁ ମୁଁ 10 ମିନିଟ୍ ଆଗରୁ ବତୁରେଇ ରଖିଦେଇଥିଲି। ଏଥିରେ 5 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଅଧା ଇଞ୍ଚର ଅଦା, ଅଳ୍ପ ତେନ୍ତୁଲି ଆଉ ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ ଏଥିରେ ଅଧା କପ୍ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏବେ ଏଇ ଚଟଣିରେ ଗୋଟେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି 2 ଚାମଚ ତେଲ ଗରମ କରି ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ ଅଳ୍ପ କିଛି ଭୃଷଙ୍ଗ ପତ୍ର ପକାଇ ଦେଇଛି। 3-4 ସେକେଣ୍ଡ ଗୋଳେଇ ଦେବା ପରେ ଛୁଙ୍କଟି ଆମର ରେଡ଼ି ହେଇଯାଇଛି। ଏବେ ଏଇ ଛୁଙ୍କକୁ ଚଟଣିରେ ପକାଇ ଭଲ ଭାବରେ ମିଶାଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବାଦାମ ଚଟଣି। ଏଇ ଚଟଣିକୁ ଆପଣମାନେ ଚକୁଳି, ଇଟଲି, ଦୋସା ସହ ଖାଇପାରିବେ।